ଘୂର୍ଣ୍ଣିଝଡ଼ରେ ବୁଡ୍ରାପାରା ଗ୍ରାମର ଭାଙ୍ଗିଲା ଗଛ ଉଡ଼ିଲା ଆଜବେଷ୍ଟ। ଗତକାଲି ରାତି ପ୍ରାୟ 8:30ରୁ 9 ଘଣ୍ଟିକା ସମୟରେ ହଠାତ୍ ମାଡ଼ି ଆସିଲା ପବନ। ପକ୍କା ଘରର ଟିଣ ଉଡ଼ାଇବା ସହିତ 15ରୁ ଉର୍ଦ୍ଧ୍ୱ ଗଛ ଭାଙ୍ଗିଥିବା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମହଣ୍ଡ ପଞ୍ଚାୟତ ଅନ୍ତର୍ଗତ ବୁଡ୍ରାପାରା ଗ୍ରାମରେ। ସୂଚନା ପ୍ରକାରେ ବୁଡ୍ରାପାରା ଗ୍ରାମରେ ରାତି ପ୍ରାୟ 8:30ରୁ 9 ଘଣ୍ଟିକା ସମୟରେ ହଠାତ୍ ଘୂର୍ଣ୍ଣିଝଡ଼ ଆସିବା ଫଳରେ ଉକ୍ତ ଗ୍ରାମର ଶଙ୍କର ମାଳିଙ୍କ ଘରର ଆଜବେଷ୍ଟ ଉଡ଼ାଇ ନେବା ସହ ଅଳ୍ପକେ ପରିବାର ଲୋକ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତସହ 15ରୁ 20ଟି ଗଛ ଭାଙ୍ଗିଯିବା ଫଳରେ ମକା ଚାଷ ଓ କୋବି ଚାଷ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଶଙ୍କର କୁଲି ମଜୁରୀ କରି ଏକ ପକ୍କା ଘର ତିଆରି କରିଥିବା ବେଳେ ଘୂର୍ଣ୍ଣିଝଡ଼ ତାଙ୍କର ସବୁକିଛି ଉଜାଡ଼ି ଦେଇଛି। ମୋ ଘର ଭାଙ୍ଗିଗଲା, ମୁଁ ମୋ ପରିବାରକୁ ନେଇ ବର୍ଷା ଦିନେ କିପରି ଖୋଲା ଆକାଶରେ ରହିବି ବୋଲି କହିଛନ୍ତି ଶଙ୍କର। ମୁଁ ସରକାରଙ୍କୁ ଅନୁରୋଧ କରୁଛି ମୋତେ କିଛି ସହାୟତା ପ୍ରଦାନ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ଶଙ୍କର। ମୋ ଗାଁ ହେଉଛି ବୁଡ୍ରାପାରା ୱାର୍ଡ଼ ମେମ୍ବର। ମୁଁ ଏଠି ରାତି 8ଟାରେ ପବନ ଆଇଲା। ଛତିଶଗଡ଼ ସାଇଡ଼ରୁ ଏବେ ଜଙ୍ଗଲ ଅଛି, ସେ ଜଙ୍ଗଲ ପଟରୁ ହାୱା ଆସିକିନି ମକା ଗୋଟେ ଘର ଭାଙ୍ଗି ଦେଇଛି। ଆଗେ ଯାଇକରି କୋପି ଅଛି, କୋପି ବି ନଷ୍ଟ ହେଇଲେ আর ଗଛ ମାନେ ଭାଙ୍ଗି ଦେଇଛି। ଆଉ ଗୋଟେ 1.5 କିଲୋମିଟର ଯାଇକରି ବ୍ଲାଷ୍ଟ ହେଲା, ତାଙ୍କ ଘର ବି ଭାଙ୍ଗିଛି। আর ଆଗେ ଯାଇ କେତେ ଦୂର ଗଲା କି ଜଣା ନାହିଁ। ଗୋଟେ 50 ମିଟର ହେବ ପାଖାପାଖି, ବେଶୀ ଦୂର ହାୱା ହେଇନାହିଁ। একদম ଗୁରୁଲି ହାୱା ଆସିକରି ସବୁ ମକା ଘର ଭାଙ୍ଗି ଦେଇଛି। আর ଘରେ ଥିଲା ଲୋକମାନଙ୍କୁ ସେ ବାଜିଲା ନାହିଁ, ଟିକେ ଟିକେ ବାଜିଲା, ସେମାନେ ବଞ୍ଚିକି ରହିଛନ୍ତି। ଆଉ ଘର ତ ଭାଙ୍ଗି ଯାଇଛି ପୁରା ଟୋଟାଲ। ଆଉ ସେ ମକା ଯାଇଛି, আর କୋପି ଯାଇଛି। ଗଛ ମାନେ ତ ଗୋଟେ 40-50ଟା ଯାଇଛନ୍ତି ଗଛମାନେ। ଚାହୁଁଛନ୍ତି ଆମେ ଚାହୁଁଛୁ ସରକାର କିଛି ସାହାଯ୍ୟ ଆମକୁ କରିବେ ବୋଲି। ଆଉ ଏ ପବନ ଆଇଲା, ଛତିଶଗଡ଼ ଜଙ୍ଗଲ ଅଛି, ସେପଟରୁ ଆଇଲା। ବେଶୀ ଦୂର ତ ନାହିଁ, ଗୋଟେ 1.5 କିଲୋମିଟର ପବନ ଆଇଲା। আর ଚଉଡ଼ା ତ ବେଶୀ 50 ମିଟର ନା ଏତେ ହେଇଥିବ। ଏତିକି ଆସିକରି ଭୟଙ୍କର ହାୱା ହେଲା, ପବନ। ଏମିତି ପବନ ହେଲା କେବେ ଆମେ ଦେଖିନଥିଲୁ ପବନଟା। ହେଲେ ନାଇଁ, ଘର ଲୋକ ଗୋଟେ ଲୋକ ଟିକେ ବାଜିଲା, ଗୋଡ଼ରେ ଟିକେ ବାଜିଲା, ସେମାନେ ବଞ୍ଚିକି ରହିଛନ୍ତି ଏବେ। ମୋ ନାଁ ହେଉଛି ଶଙ୍କର ମାଳି, ଗ୍ରାମ ବୁଡ୍ରାପାରା, ପଞ୍ଚାୟତ ମହଣ୍ଡ, ରାୟଗଡ଼ ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ହଠାତ୍ ପବନ 8ଟାରୁ 8:30 9ଟା ଭିତରେ ଆସପାସ ପବନ ଆଇଲା। ଏମିତି ପବନ ଆଇଲା ଯେଉଁଟାକି ମାନେ ସ୍ପିଡ଼ରେ ଆଇଲା। ଆଉ ସେ ଘୁର୍ଲି ପବନ ଆସିକି ହଠାତ୍ କେହି ବୁଝିପାରିଲେ ନାହିଁ। ଆଉ ସେ ବଡ଼ ଗାଡ଼ି ଡାକିଲା ଭଳିଆ ଆସିଲା, ଆଉ ହଠାତ୍ କିନା ପଶିକି ମୋ ଘର ଭାଙ୍ଗି ଦେଇକି ସିଧା ପଳାଇଲା। 1-2-1.5 କିଲୋମିଟର ଯାଇକି ସିଆଡ଼େ ଯାଇକି ସେ ଯାକେ ବ୍ଲାଷ୍ଟ ହେଇଛି। ସେ କ'ଣ ଗୋଟେ ଆସିଲା, ଆଉ ଗୋଟେ ମୋ ଘର ଆଉ ସାରା ରାତି ନିଦ ଆସିନି, ଛାତ ଭାଙ୍ଗିଛି। गाँव कसन रंग से घुरली आसा नीली लहरा आरू काते उन भाती घरे भीतरे धर उन भाती 5-6 किलोमीटर दूर जाऊन भाती एकदम घरे भीतरे ही लियारू एकदम घर के उड़ा ली से टीन के टीनीली बोली तो होली का हमसे बाड़ी भीतर जोंदरा खराब होली, रुकराई खराब होली, नहीं गिरे जी पावली तले तो कहीं नष्ट नहीं होली। कहीं गला सरकार उपाय करे दे तब तो हम तो कैसे इतरो कष्ट में घर बना उड़ली, इतरो कष्ट किन रोड लोग बिकुन में घर बना उठा मौजा चाह से तो